ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ବିଦ୍ୟାର୍ଥୀ ବନ୍ଧୁଗଣ ମୁଁ ଦୁଇଟି ମକ୍ ଟେଷ୍ଟ କରିଛି ବହୁ ବିଦ୍ୟାର୍ଥୀ ସକ୍ରିୟ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି କୃତଜ୍ଞତା ବି ଜଣାଉଛି ବହୁତ ଭଲ କରିଛନ୍ତି ଆପଣମାନେ କିନ୍ତୁ ସମୟ ସୀମା ଭିତରେ খুব কম বিদ্যার্থী দি সময়সীমাটা হচ্ছে গুরুত্বপূর্ণ অংশ তেমন প্রথম মক টেষ্ট্র ইউনিট ওয়ান বা পার্ট ওয়ান মক টেস্ট ওয়ান পার্ট ওয়ান রে যে অতি ভাল করছেন সে হচ্ছেন মমতা কুমারী দাস মমতা মিশ্র পি পার্বতী জে জে শুভশ্রী

সফল কাম হাবে সফল কামই হবে তেনু মোর সমস্ত শুভেচ্ছা ও শুভকামনা সহিত মক টেস্ট ওয়ান ইউনিট ওয়ান রত্তর বা কি প্রদান করছি অন্য বিদ্যার্থী মানে এাহায্য পাইপারে এবং আপন মান যা ভুল হয়েছি তা সংশোধন করবে মু ইউটুবৰে সুড়িক সংশোধন কৰিব বা ভুল হৈ বুলি কয়পাই উচিত মনে কলি নাহি তুমি নিজক নিজে সংশোধন কৰিব হ'ল সবুঠু উত্তম কাৰ্য স্থিমিত্তৰ আজি প্ৰদান কৰোঁ বহু বিদ্যাৰ্থী মধ্য উত্তৰ জাণিব সেই মানৰ অনুৰোধকু ৰক্ষা কৰি মই মক টেষ্ট ৱান পাৰ্ট ৱান য়ুনিট ৱানৰ উত্তৰ প্ৰদান কৰোঁ केही स्वरवर्ण मत्राहन सबै स्वरवर्ण मत्रायुक्त केवल गोटे स्वर बर्ण छाडिकी ताहु प्रथम स्वरवर्ण अ अर मत्रा नै आ र मघकार मत्रा अनि समस्ता अवल अर मत्रा नै आउ पियाखि एउटा गट्रिकि क्वश्चेन थाहा आपण म बुझाप जाँदापि म ट्रिकी क्वेश प्रश्नटि ଆପଣମାନେ ଅନେକ ତାର ଉତ୍ତର ଦେଇଛନ୍ତି ଏହିପରି ଟ୍ରିକି ପ୍ରଶ୍ନ ଆସିବ ମନେ ରଖନ୍ତୁ ତେଣୁ କେଉଁ ସ୍ୱରବର୍ଣ୍ଣ ମାତ୍ରାହୀନ ଅ ଉତ୍ତର ହେଉଛି ଅ ହଳନ୍ତ ଚିହ୍ନକୁ କେଉଁ ମାତ୍ରା କୁହାଯାଏ ଅର୍ଦ୍ଧମାତ୍ରା ଅନେକେ ଠିକ ଉତ୍ତର ଦେଇଛନ୍ତି ଅର୍ଦ୍ଧମାତ୍ରା କୁହାଯାଏ ତାହା ପୂର୍ଣ୍ଣ ମାତ୍ରା ନୁହେଁ କାରଣ ସବୁଠି ତାହା ସବୁ ଅକ୍ଷରେ ତାହା ଲୁଚିକି ରହିଥାଏ ତେଣୁ ସେ ହେଉଛି ଅର୍ଦ୍ଧମାତ୍ରା जुक्ताक्षर कहाँको कुन कहा मैले ठिक लेखिचन व्यञ्जन बर्णसँग व्यञ्जन बर्ण र मिलनले जुक्ताक्षर हे बास शब्द र प्रत्यय निरूपण गर एटा मि टिक्री कि एउटा बहुत पिला यार उत्तर दिइपारी बस ब दंत हणत हणत्त अ जो कथा मु मि आगरू अर्थमत्रा कर्ता कि सर्थमत्रा ए बस যুক্ত অ অপ্রত্যয় হলে বস হব বা তেমন বাস রত হচ্ছে বস ব দন্তসরে হনৎ যুক্ত অ বাজা এটা অনেকে দিচ্ছ সঠিক উত্তর বাজা কর্মকারক বাচ্য কাজা কু বজা যাই বাজিটা হচ্ছে ক্রিয়া କଣ ବାଜିବ ବାଜା ସେ ହଉଛି କର୍ମକାରକ ବାଚ୍ୟ ବାଜା କେଉଁ କାରକ ବାଚ୍ୟ କର୍ମକାରକ ବାଚ୍ୟ ସମାଜର ବ୍ୟବହାର କେଉଁ କାବ୍ୟ ଗୁଣ ନିର୍ମାଣ କରେ ଏଟା ଆପଣମାନେ ଦେଇଛନ୍ତି ବହୁତ ଭଲ ଭାବରେ ଉତ୍ତର ଦେଇଛନ୍ତି ଓଜ ଗୁଣ ନିରୂପଣ କରେ ଏ କଥା ମନେ ରଖିଥାନ୍ତୁ ସମାଜ ବହୁଳ ହେଲେ ଓଜ ସମାସର କେଉଁ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ଲୋପ ହୁଏ ସମାଜରେ କେଉଁ ପଦର ବିଭକ୍ତି ଚିହ୍ନ ଲୋପ ହୁଏ ପୂର୍ବପଦର ମନେ ରଖନ୍ତୁ ପୂର୍ବପଦର ବିଭକ୍ତି ଚିହ୍ନ ଲୋପ ହୋଇଥାଏ ବାକ୍ୟରେ ପ୍ରାଣୀବାଚକ ପଦଟି ସାଧାରଣତଃ କେଉଁ କର୍ମ ହୋଇଥାଏ ଗୌଣ କର୍ମ ମୁଖ୍ୟ କର୍ମ ନୁହେଁ ଗୌଣ କର୍ମ ହୋଇଥାଏ ତେଣୁ ବାକ୍ୟରେ ପ୍ରାଣୀ ପ୍ରାଣୀବାଚକ ପଦଟି ସାଧାରଣତଃ କେଉଁ କର୍ମ ହୋଇଥାଏ ଗୌଣ କର୍ମ ହୋଇଥାଏ ସରଳ ବାକ୍ୟକୁ ଜଟିଳ ବାକ୍ୟରେ ରୂପାନ୍ତର କରିବାକୁ କେଉଁ ପଦ ଯୋଗ କରିବାକୁ ହୁଏ ଏଇଟା ଅନେକ ଭୁଲ କରିଛନ୍ତି ଆପଣମାନେ ମୁଁ ଜଟିଳ ବାକ୍ୟ କହିଛି ଯୌଗିକ ବାକ୍ୟ କହିନି ଆପଣମାନେ ଯୌଗିକ ବାକ୍ୟ ଭାବିକି ଅବ୍ୟୟ ଲେଖିଛନ୍ତି ଅନେକ ଅବ୍ୟୟଟି ଠିକ୍ ନୁହେଁ ସେଇଟା ହେଉଛି ଯୋଜକ ପଦ ତେଣୁ ସରଳ ବାକ୍ୟକୁ ଜଟିଳ ବାକ୍ୟରେ ରୂପାନ୍ତର କରିବାକୁ କେଉଁ ପଦ ଯୋଗ କରିବାକୁ ହୁଏ ଯୋଜକ ପଦ ଯୋଗ କରିବାକୁ ହୁଏ ଏହା ଦ୍ୱାରା ସୁତରାଂ ଏଇଗୁଡ଼ିକ ହେଉଛି ଯୋଜକ ପଦ ଇସ୍ତାହାର କେଉଁ ଭାଷାରୁ ଆସିଅଛି ଏଇଟା ଅନେକ ଠିକ ଲେଖିଛନ୍ତି ଇସ୍ତାହାର ଶବ୍ଦଟି ଜାବନିକ ଭାଷାରୁ ଆସିଛି ଆଇନା କେଉଁ ଭାଷାରୁ ଆସିଅଛି ଅନେକ ଏହାକୁ ମଧ୍ୟ ଜାବନିକ ଲେଖିଛନ୍ତି ନା ଆଇନା ହଉଛି ପାର୍ସି ଶବ୍ଦ ଏହା ପାର୍ସି ଭାଷାରୁ ଆସିଛି ଅଝାଲ କେଉଁ ପ୍ରକାର ଶବ୍ଦ ଏହା ହଉଛି ଦେଶଜ ଶବ୍ଦ ଅଝାଲଟି ଦେଶଜ ଶବ୍ଦ ଆଣ୍ଠୁ ଶବ୍ଦଟି କେଉଁ ଭାଷା ପରିବାରର ଶବ୍ଦ ସମସ୍ତେ ଅଷ୍ଟ୍ରିକ୍ଟ ଲେଖିଛନ୍ତି ଇଏ ଦ୍ରାବିଡ଼ ଭାଷା ପରିବାରର ଶବ୍ଦ ଆଣ୍ଠୁ ଦ୍ରାବିଡ଼ ଭାଷା ପରିବାରର ଶବ୍ଦ ମନେ ରଖିଥାନ୍ତୁ ତେଣୁ ଏଇ ଯୋଉ ଚାରୋଟି ପ୍ରଶ୍ନ ଦେଇଥିଲି ଭାଷା ସମ୍ପର୍କରେ ଶବ୍ଦ ଭଣ୍ଡାରରୁ ଭାଷା ପରିବାରରୁ ଏଗୁଡ଼ିକ ଆପଣମାନେ ଆଉ ଟିକେ ପ୍ରସ୍ତୁତି ହେବାର ଆବଶ୍ୟକ ରହିଛି ଚ ବେଶୀ ଶବ୍ଦ ନାହିଁ ତେଣୁ ଆପଣ ଯାବନିକ ଶବ୍ଦ ପାର୍ସି ଶବ୍ଦ ଆରବିକ ଶବ୍ଦ ଏ ଶବ୍ଦ ଗୁଡ଼ିକୁ ଟିକେ ଭଲ ଭାବରେ ମନେ ରଖନ୍ତୁ ଘୁଷି ଦିଅନ୍ତୁ ଏଗୁଡ଼ିକର ନିଶ୍ଚୟ ଦିଟା କି ତିନୋଟି ପ୍ରଶ୍ନ ଆସିବ ଶବ୍ଦ ଭଣ୍ଡାରରୁ ତେଣୁ ଏ ସମ୍ପର୍କରେ ଆପଣମାନଙ୍କର ଜ୍ଞାନ ଚର୍ଚ୍ଚା ଜ୍ଞାନ ସାଧନର ଆବଶ୍ୟକତା ରହିଛି ଶବ୍ଦ ପାର୍ସି ଶବ୍ଦ ଡଚ ଶବ୍ଦ ଏଇ ଯେଉଁ ବିଭିନ୍ନ ଭାଷାର ଶବ୍ଦ ଆସିଛି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି ସେ ଶବ୍ଦ ଗୁଡ଼ିକୁ ଟିକେ ଭଲ ଭାବରେ ଅଧ୍ୟୟନ କରିବେ ଏ ହେଉଛି ମୋର ଯାହା ଆପଣମାନଙ୍କର ଉତ୍ତରରୁ ମୋ ଯାହା ଉପଲବ୍ଧି ସେ ପରାମର୍ଶ ଏଇଠି ରହିଲା ଶବ୍ଦ ଗୁଡ଼ିକୁ ଟିକେ ଦେଖିବେ ରସ୍ୟ ଇତି ରସ କିଏ କହିଛନ୍ତି ଇଏ ବିଶ୍ୱନାଥ କବିରାଜ କହିଛନ୍ତି ଭଲକି ମନେ ରଖିଥାନ୍ତୁ ଏଇଠି ବି ଅନେକ ଭୁଲ କରିଛନ୍ତି ରସ୍ୟେ ଇତି ରସ କିଏ କହିଛନ୍ତି ଏ ବିଶ୍ୱନାଥ କବିରାଜ କହିଛନ୍ତି ସାହିତ୍ୟ ଦର୍ପଣରେ ଅନୁମତି ବାଦର ସଂସ୍ଥାପକଙ୍କ ନାମ କ'ଣ ଏଇଟା ଅନେକ ଠିକ୍ କରିଛନ୍ତି ଅଭିନନ୍ଦନ ଶ୍ରୀ ଶଙ୍କ ହେଉଛନ୍ତି ଅନୁମତି ବାଦର ସଂସ୍ଥାପକ ଦଣ୍ଡି ତାଙ୍କର କେଉଁ ପୁସ୍ତକରେ ଦୁଇଟି ରୀତିର ଉଲ୍ଲେଖ କରିଛନ୍ତି ଏଠି ଏ ଦୁଇ ଚାରିଜଣ ଏହାର ସଠିକ ଉତ୍ତର ଦେଇଛନ୍ତି ତାହା ହେଉଛି କାବ୍ୟାଦର୍ଶ दन्डी तर कव्यदर्श पुस्तकले दुईटी रीतिर उल्लेख गरिन्छ सुई रीति अझै कथा मन प्रश्न भी दंडी दन्डी केतो को सम्मान चाहिँ दुईटी को सम्मान चाहिँ बामन केतो को स्वीकार बामन तिनोट को स्वीकार गुण को केते भागर विभक्त गरिन्छ मन रकटा अनेक भुल गरिन्छ ବାମନ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଦୁଇ ଗୁଣରେ ଦୁଇଟି ଗୁଣ ଅଛି ବୋଲି ସେ କହୁଛନ୍ତି ସେ ଗୁଣ ଗୁଡ଼ିକ ହେଉଛି ପୁଣି ଭିନ୍ନ ପ୍ରକାରର ସେ କହୁଛନ୍ତି ଶବ୍ଦ ଗୁଣ ଅର୍ଥ ଗୁଣ ମନେ ରଖିଥାନ୍ତୁ ବାମନ ଗୁଣକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଗୋଟିଏ ଶବ୍ଦ ଗୁଣ ଅନ୍ୟଟି ଅର୍ଥ ଗୁଣ ବାକ୍ୟ ବା ପଦ ଦୀର୍ଘ ସମାସଯୁକ୍ତ ହେଲେ ତାକୁ କେଉଁ ଗୁଣ କୁହାଯାଏ ଯୋଗୁଣୁ ଯେଉଁଟା ଆଗରୁ ବି ମୁଁ ସେଇଟା ପ୍ରଶ୍ନ ଦେଇଥିଲି ଏ ବ୍ୟାକରଣରେ ଏହା ରୀତିରେ ମଧ୍ୟ ଆସୁଛି ତେଣୁ ଅନେକ ସମୟରେ ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି ଯେ ବ୍ୟାକରଣ ପ୍ରଶ୍ନ ମଧ୍ୟ ରୀତିରେ ରୀତିର ପ୍ରଶ୍ନ ମଧ୍ୟ ବ୍ୟାକରଣରେ ଛପିକି ରହିଛି ସେଥିପାଇଁ ମୁଁ ଏ ପ୍ରଶ୍ନଟି ଦେଇଥିଲି ନିଦର୍ଶନ ଅଳଙ୍କାରକୁ କେଉଁ ଅଳଙ୍କାର କୁହାଯାଏ ଅର୍ଥାଳଙ୍କାର କୁହାଯାଏ ନିଦର୍ଶନ ଅଳଙ୍କାରକୁ ଅର୍ଥାଳଙ୍କାର କୁହାଯାଏ ଅଳଙ୍କାର ଦୁଇ ଭାଗରେ ଶବ୍ଦ ଅଳଙ୍କାର ଅର୍ଥାଳଙ୍କାର ତେଣୁ ନିଦର୍ଶନ ଅଳଙ୍କାରକୁ ଅର୍ଥାଳଙ୍କାର କୁହାଯାଏ ଯେଉଁଠାରେ ଗୋଟିଏ ବସ୍ତୁ ଉପମେୟ ତଥା ଅପମାନ ହୁଏ ସେଠାରେ କେଉଁ ଅଳଙ୍କାର ହୁଏ ସେଠାରେ ଅନନ୍ୱୟ ଅଳଙ୍କାର ହୁଏ ଅନନ୍ୱୟ ଅଳଙ୍କାର ହୁଏ ଯେଉଁଠାରେ ଗୋଟିଏ ବସ୍ତୁ ଉପମେୟ ତଥା ଅପମାନ ହୁଏ ଯେଉଁଠାରେ ଉପମେୟ ଯେଉଁଠାରେ ଉପମେୟଠାରେ ଉପମାନ ଆରୋପ କରାଯାଏ ସେଠାରେ କେଉଁ ଅଳଙ୍କାର ହୁଏ ନିରଙ୍ଗ ରୂପକ ଅଳଙ୍କାର ହୁଏ ମନେ ରଖନ୍ତୁ ଯେଉଁଠାରେ ଉପମେୟ ଠାରେ ଅପମାନ ଆରୋପ କରାଯାଏ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ ଫ୍ରାନ୍ସର କେଉଁ ସମୟକୁ କ୍ଲାସିକାଲ ସମୟ କୁହାଯାଇଥାଏ ଷୋଳଶହ ଷାଠିଏରୁ ସତରଶହ ଭଲକି ମନେ ରଖନ୍ତୁ ଫ୍ରାନ୍ସର ଷୋଳଶହ ଷାଠିଏରୁ ସତରଶହ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କ୍ଲାସିକାଲ ସମୟ କୁହାଯାଇଥାଏ ଡିଭାଇନ୍ କମେଡ଼ିଆର କବି କିଏ ଦାନ୍ତେ ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଭଲ ଭାବରେ ମଧ୍ୟ ଉତ୍ତର ଦେଇଛନ୍ତି ହ୍ୱାଟ୍ ଇଜ୍ କ୍ଲାସିକ ପୁସ୍ତକର ରଚୟିତା କିଏ ଏ ବି ସମସ୍ତେ ଉତ୍ତର ଦେଇଛନ୍ତି ଟିଏସ୍ ଇଲିୟଟ ଟିଏସ୍ ଇଲିଅଟ୍ ହେଉଛନ୍ତି ହ୍ଵାଟ୍ ଇଜ୍ କ୍ଲାସିକ୍ ପୁସ୍ତକର ରଚୟିତା ରୋମାଣ୍ଟିକ୍ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା ଫ୍ରେଡ୍ରିକ୍ ସ୍ଲେଗଲ ସ୍ଲେଗଲ ହେଉଛନ୍ତି ରୋମାଣ୍ଟିକ୍ ଶବ୍ଦର ପ୍ରଥମ ବ୍ୟବହାରକାରୀ ଫୋର୍ ରୋମାଣ୍ଟିକ୍ସ ୱାର୍ଡ଼ସ୍ ପ୍ରବନ୍ଧର ଲେଖକ କିଏ ଲୋଗାନ ପିୟର୍ସାଲ ସ୍ମିଥ ଫୋର୍ ରୋମାଣ୍ଟିକ୍ ୱାର୍ଡସର ପ୍ରବନ୍ଧର ଲେଖକ ହେଉଛନ୍ତି ଲୋଗାନ ପିଓର ସାଲ ସ୍ମିଥ ଡିଫେନ୍ସ ଅଫ୍ ପୋଏଟ୍ରିର ଲେଖକ କିଏ ଏ ଉତ୍ତର ଆପଣମାନେ ଦେଇଛନ୍ତି ସଠିକ ଉତ୍ତର ଦେଇଛନ୍ତି ସେଲି ସେଲି ହେଉଛନ୍ତି ଡିଫେନ୍ସ ଅଫ୍ ପୋଏଟ୍ରିର ଲେଖକ ଲିରିକାଲ ବାର୍ଲାଟସ୍ କେବେ ପ୍ରକାଶିତ ହୋଇଥିଲା ଏହା ଅନେକ ठीक उत्तर दे सत्रश अठानब्बे सत्र सौ अठानब्बे हौ लिरिकल बालाड्स र प्रकाशन समय द एज अफ रिएलिजिम पुस्तक रचयिता कि यहाँ आप सठिक उत्तर दिन्छ एफ डब्ल्युजे हेमिङ्स हौ द एज अफ रिएलिजिम पुस्तक र लेखक द रेड ट्रेन एंड नथिंग साल् स्टप इट क्यों के कविता फरासी कवि लुइस ଆରାଙ୍ଗ ଫରା କବି ଲୁଇସ୍ ଆରାଙ୍ଗଙ୍କ କବିତା ଏ ହେଉଛି ସାମ୍ୟବାଦୀ ଚେତନାର କବିତା ବାସ୍ତବବାଦୀ କବିତା ମାଡ଼ାମ ବୋଭାରି ଉପନ୍ୟାସର ଲେଖକ କିଏ ଏ ଉତ୍ତର ଆପଣମାନେ ସଠିକ ଦେଇଛନ୍ତି ଫ୍ଲାବର୍ଟ ଫ୍ରାନ୍ସର ଔପନ୍ୟାସିକ ଫ୍ଲାବର୍ଟ ହେଉଛନ୍ତି ମାଡ଼ାମ ବାଭରି ଉପନ୍ୟାସର ଲେଖକ କେଉଁ ଓଡ଼ିଆ ଉପନ୍ୟାସିକ ପ୍ରଥମ ବାସ୍ତବାଦୀ ଓଡ଼ିଆ ଔପନ୍ୟାସିକର ସମ୍ମାନ ଦିଆଯାଇଥାଏ ଫକୀର ମୋହନ ସେନାପତି ଏହା ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି ଆଧୁନିକ ଓଡ଼ିଆ କବିତାରେ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ପ୍ରବନ୍ଧର ଲେଖକ କିଏ ଚିନ୍ତାମଣି ବେହେରା ମନେ ରଖନ୍ତୁ ଇ ଅତି ଚର୍ଚ୍ଚିତ ପ୍ରବନ୍ଧ କାବ୍ୟ ଓ କଳାକାରରେ ଏ ପ୍ରବନ୍ଧଟି ଅଛି ଅନେକ ସ୍ଥାନରେ ଏ ପ୍ରବନ୍ଧଟି ସ୍ଥାନ ପାଇଛି ଆଧୁନିକ ଓଡ଼ିଆ କବିତାରେ ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ପ୍ରବନ୍ଧର ଲେଖକ ହେଉଛନ୍ତି ପ୍ରଫେସର ଚିନ୍ତାମଣି ବେହେରା ବିଦ୍ୟାର୍ଥୀ ବନ୍ଧୁଗଣ ଏ ଥିଲା ପାର୍ଟ ୱାନର ୟୁନିଟ୍ ୱାନର ଉତ୍ତର ମୁଁ ଆଶା କରୁଛି ଏ ଉତ୍ତର ଆପଣମାନଙ୍କୁ ସହଯୋଗ କରିବ ପ୍ରସ୍ତୁତିରେ ସମୟ ପାଖେଇ ଆସିଲାଣି ତେଣୁ ଆପଣମାନେ ମନ ଧ୍ୟାନ ଦେଇ ଅଧ୍ୟୟନ କରୁଥିବେ ପ୍ରସ୍ତୁତ ହେଉଥିବେ ବୋଲି ମୁଁ ଆଶା କରୁଛି ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ପ୍ରସଙ୍ଗ ଅନ୍ୟ ମକ୍ ଟେଷ୍ଟର ପ୍ରଶ୍ନ ଆସିବ सेति पर्यन्त अपेक्षा आपेख्य, अपेक्षा करन्तु वर्तमान पई एठी रहउछि धन्यवाद ओ नमस्कार